ଜୟ ଜଗନ୍ନାଥ ବନ୍ଧୁଗଣ, ଆସନ୍ତୁ ସତୀ ଅନୁସୂୟାଙ୍କ ବିଷୟରେ ଆମେ ଜାଣିବା। ଅନୁସୂୟା ଦକ୍ଷ ପ୍ରଜାପତିଙ୍କର କନ୍ୟା ଥିଲେ। ସେ ତପସ୍ୟା କରି ଅତ୍ରିଙ୍କୁ ସ୍ୱାମୀ ରୂପରେ ପାଇଥିଲେ। ସେ ବହୁକାଳ ତପସ୍ୟା କରି ଦତ୍ତାତ୍ରେୟଙ୍କୁ ପୁତ୍ର ରୂପରେ ପାଇଥିଲେ। ରାମଚନ୍ଦ୍ର ଜଙ୍ଗଲକୁ ଗଲାବେଳେ ଅତ୍ରିଙ୍କ ଆଶ୍ରମ ଦେଇ ଯାଇଥିଲେ। ମା ସୀତାଙ୍କୁ ଅନୁସୂୟା ନାରୀଧର୍ମ ବିଷୟରେ ଅନେକ ଉପଦେଶ ଦେଇଥିଲେ। ସେ ସତୀଙ୍କୁ ଅମ୍ଳାନ ବସ୍ତ୍ର ପ୍ରଦାନ କରିଥିଲେ, ଯେଉଁ ବସ୍ତ୍ର ପିନ୍ଧି ସତୀ ଅଗ୍ନିରେ ପ୍ରବେଶ କରିଥିଲେ। ଥରେ ପୃଥିବୀରେ 10 ବର୍ଷ ଅକାଳ ହେଲା। ଲୋକମାନେ ଖାଇବାକୁ ନପାଇ ନିଜର ତପସ୍ୟା ବଳରେ ସତୀ ଅନୁସୂୟା ବିଭିନ୍ନ ପ୍ରକାରର ଫଳମୂଳ ସୃଷ୍ଟି କରି ସମସ୍ତଙ୍କୁ ବଞ୍ଚାଇ ପାରିଥିଲେ। ଗଙ୍ଗାରେ ସ୍ନାନ କରିବାକୁ ଆଶ୍ରମବାସୀମାନେ ଇଚ୍ଛା କରିବାରୁ ଅନୁସୂୟା କଠୋର ତପସ୍ୟା କରି ଗଙ୍ଗାମାତାଙ୍କୁ ସନ୍ତୁଷ୍ଟ କରିବା ଫଳରେ ମା ଗଙ୍ଗା ଆଶ୍ରମ ପାଖ ଦେଇ ପ୍ରବାହିତ ହେଲେ। ଥରେ ମାର୍କଣ୍ଡ ଋଷି ଜଣେ ଋଷିପତ୍ନୀଙ୍କୁ ସୂର୍ଯ୍ୟୋଦୟ ହେବା ମାତ୍ରେ ବିଧବା ହେବା ପାଇଁ ଅଭିଶାପ ଦେଲେ। ଋଷିପତ୍ନୀଙ୍କର ଅନୁରୋଧ କ୍ରମେ ନିଜର ତପସ୍ୟା ବଳରେ ସତୀ ଅନୁସୂୟା 7 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ଉଦୟ ହେବାକୁ ଦେଲେ ନାହିଁ। ସୃଷ୍ଟିରେ ବିପର୍ଯ୍ୟୟ ଦେଖାଦେଲେ। ଦେବତାମାନେ ଅନୁସୂୟାଙ୍କୁ ଅନୁରୋଧ କରନ୍ତେ ସେ ଋଷିପତ୍ନୀଙ୍କୁ ଅଭିଶାପ ମୁକ୍ତ କଲେ, ସୂର୍ଯ୍ୟ ଉଦୟ ହେବେ ବୋଲି କହିଲେ। ଫଳରେ ମାର୍କଣ୍ଡ ଋଷି ତାଙ୍କ ଅଭିଶାପ ଫେରାଇ ନେବାରୁ ସୂର୍ଯ୍ୟୋଦୟ ହେଲା। ଥରେ ମା ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀ ଅନୁସୂୟାଙ୍କର ପ୍ରଶଂସା ଶୁଣି ସହି ପାରିଲେ ନାହିଁ। ସେମାନେ ନିଜ ନିଜ ସ୍ୱାମୀମାନଙ୍କୁ ଅନୁସୂୟାଙ୍କ ସତୀତ୍ୱକୁ ନଷ୍ଟ କରିବାକୁ ବାଧ୍ୟ କଲେ। ଫଳରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅତ୍ରିଙ୍କ ଆଶ୍ରମରେ ପହଞ୍ଚି ଅନୁସୂୟାଙ୍କୁ ସତ୍ୟ କରାଇ ସ୍ତନ୍ୟପାନ କରିବାକୁ କହିଲେ। ପ୍ରସିଦ୍ଧ ରସାୟନବିତ୍ ଅନୁସୂୟା ସେମାନଙ୍କୁ ରସାୟନ ପାନ କରାଇ 4 ମାସର ଶିଶୁ କରିଦେଲେ, ସ୍ତନ୍ୟପାନ କରାଇଥିଲେ। ପରେ ମା ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀ ଅନୁରୋଧ କରିବାରୁ ରସାୟନ ପ୍ରୟୋଗ କରି ପୂର୍ବ ରୂପ ପ୍ରଦାନ କଲେ। ଫଳରେ ସମସ୍ତେ ଖୁସି ମନରେ ନିଜ ନିଜର ଭୁବନକୁ ଫେରିଗଲେ। ଏହେତୁ ଏହି ପରମ ତପସ୍ୱିନୀ, ମହତୀ ଭେଷଜ ବୈଜ୍ଞାନିକ ମହାସତୀ ଅନୁସୂୟା ଆମ୍ଭମାନଙ୍କର ପୂଜ୍ୟ ଓ ନମସ୍ୟ। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।